ତେଲ ଫୁଟିଲା। ତେଲ ପାଚିଲାଣି। ଇଏ ହେଉଛି ଜିରା ପଇଲା। ଇଏ ହେଉଛି ଜିରା ପଇଲା। ଲଙ୍କା ଖଣ୍ଡେ ପକଉନୁ। ଗୋଟା ପକା। ଇଏ ହଳଦୀ ପଇଲା। ଇଏ ଆମର ନୂଆ ଆଇଟମ୍ ଏଇ ଗୋଟେ ହେବ। ଏ ନୂଆ ଆଇଟମ୍ ହେବ। ଆଉ ଇଏ ହେଉଛି ପିଆଜ ପଇଲା। ପିଆଜ ଲଙ୍କା ଖଣ୍ଡେ ପକାଅ। ପିଆଜ ଆସି ପାଚିଗଲାଣି। ଇଏ ହେଉଛି ବଘରା ହେବ। ଇଏ ଓଲୁଅ ଚଟଣି ବଘରା ହେଲା। ତୁ କରୁନୁ ରେକର୍ଡ଼ିଂ କରୁଛୁ। ତୁ କ'ଣ ଘୋଡ଼ା ଡିମ୍ବ କରୁଛୁ? ଇଏ ଓଲୁଅ ଚଟଣି ହେଉଛି ଓଲୁଅ ବଘରା। ଓଲୁଅ ବଘରା ହେଉଛି ନୂଆ ଜିନିଷଟା ଆଜି ଆସିଛି। ଖୋଳା ହେଇକି ଆସିଥିଲା ବାରିରୁ। କ'ଣ କେମିତି ଲାଗୁଛି ମୁଁ ଦେଖେ। ରୋଷେଇଆଳ ଆମର ଏଇ ମୋବାଇଲ ଦେଖୁଛନ୍ତି, ତାପରେ ରୋଷେଇ କରୁଛନ୍ତି। ଆଉ ସେମିତି ଆଉ ରୋଷେଇ ହେଇପାରୁନି। ହେଇଗଲା ଓଲୁଅ ବଘରା। ଖାଇଲା ବେଳକୁ